ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବଟନ୍ ମସରୁମ୍ ପସନ୍ଦ, ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଭଳି ଉପାୟରେ ଥରେ ବନେଇ ଖାଆନ୍ତୁ, ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଆମେ ଏବେ ବଟନ୍ ମସରୁମ୍ର ସୁନ୍ଦର ତରକାରୀଟି ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଛତୁ ଗୁଡ଼ିକୁ 2 ପିସ୍ରେ କାଟି ନେଇଛି। କାଟିବା ପୂର୍ବରୁ ଆପଣ ଆକୁ ଭଲ ଭାବରେ ଧୋଇ ନେବେ। ଯଦି ବହୁତ ସାରା ମାଟି ଲାଗିଥାଏ, ତାକୁ ଭଲ ଭାବରେ ସେ ଧୋଇବେ। ଏଇ ଛତୁଟି ଭଲ ପରିଷ୍କାର ଥିଲା, ତେଣୁ ମୁଁ ତାକୁ ଗୋଟେ ଥର ଧୋଇଛି। ଯଦି ଦରକାର ପଡ଼େ, ଆପଣ ତାକୁ 2 3 ଥର ଧୋଇପାରିବେ। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ 2 3 ଚାମଚ ତେଲ ଆଡ଼୍ କରିବା। ଆପଣ ସୋରିଷ ତେଲ ନେଲେ ମସଲାରେ ଟିକେ ଭଲ ଟେଷ୍ଟ ଆସେ। ଯଦି ଆପଣ ରିଫାଇନ୍ ତେଲ ନେବାକୁ ଚାହୁଁଥାନ୍ତି, ତାହେଲେ ନେଇପାରିବେ। ଏବେ ସେଥିରେ ଆମେ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଡାଲଚିନି ପକାଇ, କିଛି ଗୋଟା ଜିରା ପକାଇ ଫୁଟାଇ ନେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ କଟା ପିଆଜ ପକାଇ ଭାଜି ନେବା। ଏଠି 3ଟି ବଡ଼ ପିଆଜ କାଟିକି ନେଇଛି। ଆପଣ ଯଦି ଚାହିଁବେ, 4ଟି ପିଆଜ ମଧ୍ୟ ନେଇପାରିବେ, ତାହେଲେ ଟିକେ ଅଧିକ ଗ୍ରେଭି ହେବ। ଏବେ ପିଆଜ ଗୁଡ଼ିକ ଲାଲ ହେଇ ଆସିଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ଯଦି ଆପଣ ଛେଚିକି ପକାଇବା ପାଇଁ ଚାହୁଁଥାନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ ଏଥିରେ ମିକ୍ସ କରିନେବା। ଭଲ ଭାବରେ ଯଦି ୟାକୁ ନ ମିଶେଇବା, ତାହେଲେ ରସୁଣର କଞ୍ଚା କଞ୍ଚା ଗନ୍ଧ ଆସିବ। ତ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଏବେ ଏଥିରେ ଆମେ ଶୁଖିଲା ମସଲା କିଛି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି 1 ଚାମଚ ନେଇଛି। ଏଥିରେ ଏବେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା ଏବଂ ଆକୁ ଭଲ ଭାବରେ ମିଶାଇ ନେବା। ମସଲା ଗୁଡ଼ିକ ଯେହେତୁ ଶୁଖିଲା ଅଛି ଆଉ ପାଉଡ଼ର ଅଛି, ତ ତଳେ ଲାଗି ନଯାଉ, ସେଥିପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ମିଶାଇ ନେବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ପାଣି ମରିବା ପାଇଁ ଆମେ କିଛି ସମୟ ହାଇ ସ୍ପିଡ଼ରେ ଫ୍ଲେମ୍ ରଖି ଢାଙ୍କୁଣୀ ଘୋଡ଼େଇ ନେବା। ଏବଂ ଏବେ ପାଣି ସବୁ ମରିଯାଇଛି। ଦେଖନ୍ତୁ, ଏଥିରେ ତେଲ ପୁରା ବାହାରିଲାଣି। ମସଲାରେ କିଛି ବି ପାଣି ନାହିଁ, ଏବେ ସବୁ ତେଲ ଆସିଗଲାଣି। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋ ପକାଇବା। ମୁଁ ଏଠାରେ କୌଣସି ବି ଆର୍ଟିଫିସିଆଲ୍ କଲର୍, ଫୁଡ଼୍ କଲର୍ କିମ୍ବା କାଶ୍ମୀରୀ ଚିଲି ପାଉଡ଼ରର ମଧ୍ୟ ୟୁଜ୍ କରିନି। ଯଦି ଆପଣ କଲର୍ ପାଇଁ ଚାହାନ୍ତି, ତାହେଲେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ନେଇପାରିବେ। ଏବେ ଟମାଟୋଟି ସିଝି ଆସିଲାଣି ଏବଂ ମସଲାରୁ ଭଲସେ ତେଲ ଛାଡ଼ିଲାଣି। ଦେଖନ୍ତୁ, ମସଲା ରେଡ଼ି ହେଇ ଆସିଲାଣି। ମୁଁ ଏଥିରେ ଟିକେ ବାସ୍ନା ପାଇଁ ମିଟ୍ ମସଲା ପାଉଡ଼ର 1 ଚାମଚ ପକାଇଛି, କାହିଁକିନା ମସରୁମ୍ର ତ କିଛି ମସଲା ହିଁ ନାହିଁ। ଆମେ ଟିକେ ମିଟ୍ ମସଲା ହେଉ ବା ଚିକେନ୍ ମସଲା, କିଛି ବି ମସଲା ଥାଏ, ତାହେଲେ ସେଥିରୁ ଟିକେ ଆପଣ ପକାଇ ପାରିବେ। ଏବଂ ଲାଷ୍ଟରେ ଆମେ ଗରମ ମସଲା ପକାଇବା। ଏବେ ଆମେ ସେଥିରେ କଟା ହୋଇ ରଖା ହେଇଥିବା ଛତୁ ଗୁଡ଼ିକୁ ପକାଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ମସଲା ସବୁ ଛତୁରେ ଭଲ ଭାବରେ ଲାଗିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବରେ ଆମେ ୟାକୁ ମିଶାଇ ନେବା। ଏବେ ଆମର ମସଲା ଭଲ ଭାବରେ ଛତୁରେ ଲାଗିଯାଇଛି। ଏବେ ଆମେ ଆକୁ 3 4 ମିନିଟ୍ ପାଇଁ ଘୋଡ଼ାଇ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଛତୁର ପାଣି ବାହାରିଲାଣି ଏବଂ ସେ ସିଝି ମଧ୍ୟ ଆସିଲାଣି। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରି ଆଉ ଟିକେ ସମୟ ତାକୁ ଢାଙ୍କୁଣୀ ବନ୍ଦ କରି ଛାଡ଼ିଦେବା ସିଝିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଏହାକୁ ପରଠା, ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ମୁଁ ଏଥିପାଇଁ ଏଥିରେ ବେଶୀ ଗ୍ରେଭି ରଖୁନାହିଁ। ଏବେ ଆମେ କିଛି ଗରମ ମସଲା ଉପରେ ପକାଇ ଢାଙ୍କୁଣୀ କିଛି ସମୟ ବନ୍ଦ କରି ରଖିନେବା ଏବଂ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଆକୁ ଧନିଆ ପତ୍ର ଉପରେ ଗାର୍ନିସିଂ କରି ଗରମା ଗରମ ଖାଇବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ। Hands held tight in winter's frost. In this moment, nothing lost. Family sharing smiles wide. In the magic I we bide. Children gather round the tree. Snowflakes dance so wild and free. Laughter echoes in the air. Joy and warmth everywhere.